ଭାରତରେ ଲଞ୍ଚ ହେଲା ପ୍ରଥମ ଇଥାନଲ ଚାଳିତ କାର୍। ଗଡ଼ିଲା ଫ୍ଲେକ୍ସ ଫୁଏଲ ଟୋୟୋଟା ଇନୋଭା ହାଇକ୍ରସ୍ ହାଇବ୍ରିଡ୍ କାର୍। ଇଥାନଲ ଚାଳିତ କାର୍ ଲଞ୍ଚ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପେଟ୍ରୋଲ ବଦଳରେ ଇଥାନଲରେ ଗଡ଼ିବ ଗାଡ଼ି, ଭାରତ ପାଇଁ ଖୁସି ଖବର। ଏଣିକି ରାସ୍ତାରେ ଗଡ଼ିବ ସ୍ୱଦେଶୀ ଇନ୍ଧନ ଇଥାନଲ ଚାଳିତ ଗାଡ଼ି। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଇଥାନଲ ଚାଳିତ କାର୍ ଲଞ୍ଚ କରିଛନ୍ତି। ରାସ୍ତାରେ ସଫଳତାର ସହ ଗଡ଼ିଛି ଫ୍ଲେକ୍ସ ଫୁଏଲ ଟୋୟୋଟା ଇନୋଭା ହାଇକ୍ରସ୍ ହାଇବ୍ରିଡ୍ କାର୍। BS6 ଫେଜ୍ 2 ଅନୁଯାୟୀ ଏହି ପ୍ରୋଟୋଟାଇପ୍ ନିର୍ମାଣ କରାଯାଇଛି। ଏଥିରେ ଫ୍ଲେକ୍ସ ଫୁଏଲ ହାଇକ୍ରସ୍ 186 PS 2 ଲିଟର ଶକ୍ତିଶାଳୀ ହାଇବ୍ରିଡ୍ ଇଞ୍ଜିନ୍ ରହିଛି, ଯେଉଁଥିରେ 40% ଇଥାନଲ ଓ 60% ଇଲେକ୍ଟ୍ରିକ୍ ଇନ୍ଧନ ଉପଯୋଗ ହେଉଛି। ଉଭୟ ଇଥାନଲ ଓ ଇଲେକ୍ଟ୍ରିସିଟିରେ ଏହି କାର୍ ଚାଲୁଥିବାରୁ ଏହାକୁ ହାଇବ୍ରିଡ୍ କାର୍ କୁହାଯାଉଛି। ବାୟୁ ପ୍ରଦୂଷଣ ରୋକିବାରେ ଏହି କାର୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ହମକୁ ପହିଲେ କିସି ବି ହାଲତ ମେ ଏଗ୍ରିକଲ୍ଚର ଗ୍ରୋଥ ରେଟ୍ ବଢ଼ାନା ହୋଗା ଔର ଇସଲିଏ କିସାନ କୋ ଅନ୍ନଦାତା ନହିଁ ଉର୍ଜାଦାତା ବନାନା ପଡ଼େଗା। ଅବ କିସାନ ଉର୍ଜାଦାତା ବି ବନ ଗୟା, ବିଟୁମିନ ଦାତା ବି ବନ ଗୟା, ଅବ ବାୟୋ ଏଭିଏସନ ଫ୍ୟୁଏଲ କା ବି ଦାତା ବନ ଜାଏଗା। ତ କର୍ନ ଗେହୁଁ ଚାୱଲ ଶକ୍କର ସେ ଉସକୋ ଜ୍ୟାଦା କମାଇ ହୋଗୀ ଔର ଗାଓ କା ଗାଓ ସମୃଦ୍ଧ ହୋଗେ, କ୍ୟୁକି ଅବ 100% ଇଥେନଲ ଟୁ ହ୍ୱିଲର ମେ ଚଲେଗା, ଅଟୋ ରିକ୍ସା ମେ ଚଲେଗା। ଅବ ୟେ କାର ଆଇ ୟେ 60% ବିଜଲି ତୟାର କରି ହେ ଔର 40% ଇଥେନଲ ହେ। ପେଟ୍ରୋଲ ଲିଟର ପିଛା 100 ଟଙ୍କା ଥିବାବେଳେ ଇଥାନଲ ମାତ୍ର 60-70 ଟଙ୍କାରେ ଉପଲବ୍ଧ ହେଉଛି। ଆଗକୁ ଦେଶର ସମସ୍ତ ଦୁଇଚକିଆ, ତିନିଚକିଆ, ଚାରିଚକିଆ ଯାନକୁ ସମ୍ପୂର୍ଣ୍ଣ ଇଥାନଲରେ ଚଳାଇବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ କୃଷିଜାତ ବର୍ଜ୍ୟରୁ ଇଥାନଲ ପ୍ରସ୍ତୁତ ହେଉଛି। ଇଥାନଲ ଯୋଗୁଁ ଆଗାମୀ ସମୟରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 15 ଟଙ୍କା ପର୍ଯ୍ୟନ୍ତ କମ୍ ହୋଇପାରେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଇଥାନଲ କା ରେଟ୍ 60 ରୁପେ ଲିଟର, ପେଟ୍ରୋଲ କା ରେଟ୍ 120 ରୁପେ ଲିଟର। 60 ରୁପେ ମେ ୟେ 60% ବିଜଲି ତୟାର କର ରହା ହେ, ୟେ 25 ରୁପେ ପର ଲିଟର ଆଭରେଜ ହିସାବ ସେ ପେଟ୍ରୋଲ କି କିମତ ଆଏଗୀ। ତୋ ଗ୍ରାହକୋ କା ଫାଇଦା ହେ, ପ୍ରଦୂଷଣ ମେ ଏକଦମ କମି ହେ କ୍ୟୁକି ଗ୍ରୀନ ଫ୍ୟୁଏଲ ହେ ଔର କିସାନୋ କୋ ଇସକା ଫାଇଦା ହୋଗା। ବାୟୋ ୱେଷ୍ଟ ରୁ ଇଥାନଲ ଉତ୍ପାଦନ ହୋଇଥିବାରୁ ଏହା ଭାରତ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବାକୁ ଯାଉଛି। ଆଗାମୀ ଦିନରେ ଇଥାନଲର ବ୍ୟବହାର ବଢ଼ିବା ସହ ତୈଳ କ୍ଷେତ୍ରରେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହେବାକୁ ଯାଉଛି ଭାରତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।